ରିଲ୍ ହିରୋ ଏବେ ଦଳ ପାଇଁ ରିଅଲ୍ ଭିଲେନ୍। କ୍ରାଉଡ୍ ପୁଲର୍ ଏବେ ବିଜେଡି ପାଇଁ ବଡ଼ନ। ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ ସାଂସଦଙ୍କୁ। ଫଳକରେ ବି ନାହିଁ ଅନୁଭବଙ୍କ ନାଁ। ନିର୍ଯାତନା ମାମଲାରେ ପୋଲିସ କେବେ ନେବ ଆକ୍ସନ। ପଟାମୁଣ୍ଡାଇ ପୌର ପରିଷଦରେ ମିନି ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମ। ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ବିଧାୟକ ଧ୍ରୁବ ସାହୁ ବି ଅଛନ୍ତି, ହେଲେ ଉପସ୍ଥିତ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏବେ ନଜର ପକାନ୍ତୁ ଫଳକ ଉପରେ। ଫଳକରେ କୋରେଇ ବିଧାୟକ ଅଶୋକ ବଳଙ୍କ ନାଁ ରହିଛି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନାଁ ଅଛି, ହେଲେ ସ୍ଥାନୀୟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁ ନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିବା ପରେ ବିଜେଡିରେ ଏବେ ଅଣଦେଖା ଅନୁଭବ। ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀରେ ବି ଅନୁଭବକୁ ଡାକି ନଥିଲା ବିଜେଡି। ଉପନିର୍ବାଚନରେ ବି ଷ୍ଟାର କ୍ୟାମ୍ପେନର ତାଲିକାରୁ ବି ବାଦ ଦେଇଥିଲା ଦଳ। କେନ୍ଦ୍ରାପଡ଼ାରେ ନୂଆ ବର୍ଷର ଶୁଭେଚ୍ଛା ପୋଷ୍ଟରରେ ବି ଦେଖାଯାଉନାହାନ୍ତି ଅନୁଭବ। କେନ୍ଦ୍ରାପଡ଼ାକୁ ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ବି ଡକା ଯାଇନଥିଲା ଅନୁଭବକୁ। ଦୀର୍ଘ 20 ବର୍ଷ ହେଲା କେନ୍ଦ୍ରାପଡ଼ା ଜିଲ୍ଲାକୁ ଛବି ବିଜୁ, ଡେଙ୍ଗା ବିଜୁ, ଫିଲ୍ମ ବିଜୁ ଏଇଭଳି ଭାବେ ସାଂସଦମାନେ ନିର୍ବାଚନ ଲଢ଼ିଛନ୍ତି। କେନ୍ଦ୍ରାପଡ଼ା ଲାଗି ସେ ବିଗତ ଦିନରେ କୌଣସି ସାଂସଦ କିଛି କରିନାହାନ୍ତି। ବର୍ତ୍ତମାନ ନିଜ ଦଳର ଅନୁଭବ ମହାନ୍ତି କି ନିଜ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛି। ବର୍ତ୍ତମାନ ଦେଖନ୍ତୁ ନୂଆ ବର୍ଷର ବ୍ୟାନର ହେଉ କିମ୍ବା କୌଣସି ଡେଭଲପମେଣ୍ଟ କାମର ଇନାଗୁରେସନ ହେଉ, ବର୍ତ୍ତମାନ କିଛି ଦିନ 2 ଦିନ ତଳେ ପଟ୍ଟାମୁଣ୍ଡିରେ ଯେଉଁ ମିନି ଷ୍ଟାଡିୟମ ଯାଇଥିଲା ସେଠାରେ ମିନି ଷ୍ଟାଡିୟମ ଇନାଗୁରେସନ ହେଲା, କିନ୍ତୁ ସେଥିରେ ଦେଖନ୍ତୁ ମାନ୍ୟବର କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦଙ୍କ ନାଁ ନାହିଁ। ନିଜ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ବୋଧେ ହୁଏ ତାଙ୍କ କିଛି ଭୁଲ ଲାଗି ତାଙ୍କ ବିଜେଡି ଦଳ ତାଙ୍କୁ ନିଜେ ଏଠାରେ କେନ୍ଦ୍ରାପଡ଼ାରେ ପ୍ରତ୍ୟାଖ୍ୟାନ କରୁଛି। ସେ ବିବାଦରେ ଛନ୍ଦି ହୋଇଛନ୍ତି ବୋଲି କେଉଁଠି ନା କେଉଁଠି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିସାରିଲେଣି। ଏ ଅଯୋଗ୍ୟ ସାଂସଦକୁ ଏ କେନ୍ଦ୍ରାପଡ଼ାରେ ରହିବାର ଯୋଗ୍ୟତା ନାହିଁ, ତେଣୁକରି ଆମେ ଆଜି ଦାବି କରୁଛୁ ଏ ଅଯୋଗ୍ୟ ସାଂସଦକୁ ତୁରନ୍ତ ବରଖାସ୍ତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ନହେଲେ ସେ ନିଜେ ତାଙ୍କୁ ବହିଷ୍କାର କରନ୍ତୁ, ନହେଲେ ସେ ନିଜେ ଇସ୍ତଫା ଦେଇ ଦିଅନ୍ତୁ। ଏଭଳି ଅଯୋଗ୍ୟ ସାଂସଦ ଆମ କେନ୍ଦ୍ରାପଡ଼ାରେ ରହିବାର କୌଣସି ନୈତିକତା ନାହିଁ। କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ପତ୍ନୀଙ୍କୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି। ସେପଟେ ଅନୁଭବଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ବର୍ଷା, ଏନେଇ ଥାନାରେ ମାମଲା ବି ରୁଜୁ ହୋଇଛି। ଘରୋଇ ହିଂସା ଓ ନିର୍ଯାତନା ନେଇ ଅନୁଭବଙ୍କ ନାଁରେ ଧାରା 498A ମାମଲା ରୁଜୁ କରିଛି ପୁରୀଘାଟ ଥାନା। ତେବେ ବର୍ତ୍ତମାନ ସୁଦ୍ଧା ଅନୁଭବଙ୍କ ବିରୋଧରେ କାହିଁକି ଆକ୍ସନ ହୋଇନାହିଁ ତାକୁ ନେଇ ପ୍ରଶ୍ନ। ଅନୁଭବଙ୍କ ସହ ତାଙ୍କ 2 ସହଯୋଗୀଙ୍କ ବିରୋଧରେ ବି ପୋଲିସ ନେଉନାହିଁ କାର୍ଯ୍ୟାନୁଷ୍ଠାନ। ଶାସକ ଦଳର ସାଂସଦ ବୋଲି ଆଇନଠାରୁ ଉପରେ କି? କେବେ ପୋଲିସ ନେବ ଆକ୍ସନ? କେବେ ତଦନ୍ତ ପରିସରକୁ ଆସିବେ ଅନୁଭବ ମହାନ୍ତି? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ପଟାମୁଣ୍ଡାଇରୁ ହିମାଦ୍ରୀ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।